ବସ୍ର ଉପର ପାର୍ଶ୍ଵ ପାଖାପାଖି ଗୋଟେ ଫୁଟ କି ଦୁଇ ଫୁଟ ଦେଖାଯାଉଛି ତେଣୁ ସେଇଥିରୁ ଅନୁମାନ କରିପାରୁଥିବେ ସେଠି କେତେ ପରିମାଣରେ ପାଣି ରହିଛି ଏବଂ ସେ ଜାଗାରେ କେତେ ଗଭୀରତା ରହିଛି ଦିଲ୍ଲୀରେ ଜଳ ପ୍ରଳୟ ଆପଣ ବର୍ତ୍ତମାନ ସିଧା ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ଲାଲକିଲ୍ଲାର ପଛ ପାର୍ଶ୍ଵ ଦୃଶ୍ୟ সিধা দৃশ্য মু ক্যামেরা পর্সন নিরজ কু কিন সে দেখেবে দেখিপারে সম্পূর্ণ লালকিল পছপাখ দৃশ্য পোখরী নুহ কি কৌশি হ্রদ নুহ মুখ্য রাস্তা এই রাস্তা আপনার এনএচ কু যাইপারে এই রাস্তা আপনার অনেক যে দিল্লি গুরুত্বপূর্ণ স্থান রয়েছে সেগুড়ি যাইপারে বস টান্ড মুখ্য মার্কেট এমতি অনেক রাস্তা এই রাস্তা রয়েছে এবং এই রাস্তায় প্রতদিন হাজার হাজার সংখ্যায় গাড়ি যাওয়া করে থাকে এবং প্রতদিন এটি অনেক লোক মধ্যে আসে

ଆଡ଼େ ଭର୍ତ୍ତି ହୋଇ ରହିଛି ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି ସେଥିପାଇଁ ନେଟୱାର୍କ ମଧ୍ୟ ଏଠି ଅଚଳ କରିଦିଆଯାଇଛି ଅନେକ ସ୍ଥାନରେ ନେଟୱାର୍କ ଆସୁନାହିଁ ମୋବାଇଲ ଲୋକମାନେ କାହାକୁ ଯୋଗାଯୋଗ କରିବା ମଧ୍ୟ ସମ୍ଭବ ହୋଇପାରୁନାହିଁ ତେଣୁ ଏହାକୁ ନେଇକି ମଧ୍ୟ ଲୋକମାନେ ଅନେକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତା ସହିତ ବିଶେଷକରି ଏହି ରାସ୍ତାରେ ଯେହେତୁ ଅନେକ ସଂଖ୍ୟାରେ ଗାଡ଼ି ପ୍ରତିଦିନ ଯିବା ଆସିବା କରିଥାଏ ତେଣୁ ଯେହେତୁ ଏବେ ପାଣି ଭରି ଯାଇଛି ସେଥିପାଇଁ ଗାଡ଼ି ଯିବାଆସିବା ସମ୍ପର୍ଣ୍ଣ ଭାବେ ରାସ୍ତାରେ ନିଷିଦ୍ଧ କରାଯାଇଛି बैरिकेटिंग करा एही आगो गाड़ी रास्तारा अनुमति दी जामेरा पर्सन को दृश्य रहे जो पटे शुखला अर्थात जो उचा स्थान रही है फ्लाईओवर देखिए प्रतिदिन लोक मैंने करम पतिय गणमा आंचलिक गणमाध्यम समस्त आस पास दिल्लीर बना स्थित देखा मध्यम दिल्लीर बन्या टिकनिक ଖବର ଦେଉଛୁ ଏବଂ ଆଗକୁ ଆହୁରି ମଧ୍ୟ ଅନେକ ସ୍ଥିତି ଦେଖାଇବୁ ଏବଂ ଯାହା ବର୍ତ୍ତମାନ ଅନୁମାନ କରାଯାଉଛି ଯେତେବେଳେ ଯମୁନାର ଜଳସ୍ତର କମିବ ସେତେବେଳେ ହିଁ ଦିଲ୍ଲୀ ସହର ଭିତରେ ଜଳସ୍ତର କମିବ କାରଣ ଏଠି ଆଇଟିଓ ରୋଡ୍ କୁହାଯାଇପାରିବ ରାଜଘାଟ କୁହାଯାଇପାରିବ ଏବଂ ଯମୁନାର ଯେଉଁ ତଳି ଅଞ୍ଚଳଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ିଯାଇଛି ଯମୁନା ବଜାର ଏମିତି ଅନେକ ଅଞ୍ଚଳ ରହିଛି ଯେଉଁଗୁଡ଼ିକ ବୁଡ଼ିଯାଇଛି ଏବଂ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ ମଧ୍ୟ ଶୁଖିଲା ସ୍ଥାନରେ ବର୍ତ୍ତମାନ ରଖାଯାଇଛି ଆଗକୁ ମଧ୍ୟ ଆମକୁ ଆମେ ଆପଣଙ୍କୁ ଅନେକ ଚିତ୍ର ଦେଖାଇବୁ ବର୍ତ୍ତମାନ जो चित्र देखुच लाल कि पछपट दृश्य मु रिपीट करने चाहिए रास्ता देखिए प्रतिदिन हजार हजार लोक एठी डा पड़ी एनडीआरएफ रोटी कर, थी, कर थी, और लोकों को उधार करा नी कमेरा पर्सन नीरज प्रदीप्त महापात्र